ଆସନ୍ତା 18 ତାରିଖରେ ଆସିକା ଲୋକସଭା ସମେତ ହିଞ୍ଜିଲି ବିଧାନସଭା ମଣ୍ଡଳୀ ନିମନ୍ତେ ଭୋଟ୍ ଗ୍ରହଣ ଚୂଡ଼ାନ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରକ୍ରିୟା ଜାରି ରହିଛି। ଅନ୍ୟ ଦଳ ଅପେକ୍ଷା ରାଜ୍ୟରେ ଶାସକ ଦଳ ବିଜେଡି ବେଶ ଆଗରେ। ହିଞ୍ଜିଲିରେ ବିଜେଡି ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି ବ୍ଲକ ଓ ନଗରର ତୁଙ୍ଗ ନେତୃବୃନ୍ଦ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଞ୍ଚାୟତ ଓ ୱାର୍ଡ଼ର ପଥପ୍ରାନ୍ତ ସଭା ଓ ନବୀନ ବାବୁଙ୍କ ସପକ୍ଷରେ ଭୋଟ୍ ନିବେଦନ କରିଛନ୍ତି। ଶନିବାର ସ୍ଥାନୀୟ ନଗର ବିଜେଡି ତରଫରୁ 15 ନମ୍ବର ୱାର୍ଡ଼ ପାଣିକ ନଗର ଓ ପି ରାମଚନ୍ଦ୍ରପୁର ଗ୍ରାମରେ ପ୍ରଚାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ନଗର ସଭାପତି ଭୀମସେନ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଆୟୋଜିତ ହୋଇଥିଲା। ଏଥିରେ ପବିତ୍ର ମୋହନ ପାଣିଗ୍ରାହୀ, ସଞ୍ଜୟ ପଣ୍ଡା, ଶିବରାମ ଗୌଡ଼, ସରୋଜ ପଣ୍ଡା, ସୁଭାଷ ପୋଲେଇ, ମୁନା ମହାପାତ୍ର, ଅକ୍ଷୟ ସ୍ୱାଇଁ ଓ ସୁଭାଷ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏହି ସମାବେଶରେ ଯୁବବର୍ଗ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ଅଞ୍ଚଳବାସୀ ଏକ ପଟୁଆରାରେ ବାହାରି ବାଦ୍ୟ ବାଦନ ସହ ତାହି ଗଳିକନ୍ଦି ବୁଲି ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କ ସପକ୍ଷରେ ଜନମତ ସୃଷ୍ଟି କରିଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ବହୁ ମହିଳା ଭୋଟ୍ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବରାମ ପାଢ଼ୀ, ଜଗା ଦାସ, ଟୁକୁମ ପଣ୍ଡା, ଜୟ ଦାସ, ଦିଲ୍ଲୀପ ବୈଠାରୁ, ଭାଲୁ ଗୌଡ଼ଙ୍କ ସମେତ ଦଳୀୟ କର୍ମୀ ସମର୍ଥକ ଅଂଶଗ୍ରହଣ କରିଥିଲେ। ହିଞ୍ଜିଲିଗଡ଼ରୁ ଲଳିତମୋହନ ପୋଲେଙ୍କ ରିପୋର୍ଟ, ଆମ୍ ଟିଭି।